ଓମ୍ ଶାନ୍ତି ଆଜିର ଅବ୍ୟକ୍ତ ମହାବାକ୍ୟ ନଅ ଚାରି ଦୁଇହଜାର ତେଇଶ ପୁନରାବୃତ୍ତି ନଅ ତିନି ଚଉରାନବେ ମୁରଲୀର ସାରାଂଶ ସ୍ୱତନ୍ତ୍ର ବିଚିତ୍ର ସ୍ନେହପୂର୍ଣ୍ଣ ତଥା ସୁଖବରା ଅବତରଣୀ ହିଁ ଶିବ ଜୟନ୍ତୀ ଆଜି ତ୍ରିବେଦଙ୍କର ରଚିତା ପିତା ନିଜର ପୂଜ୍ୟ ଶାଳଗ୍ରାମ ସନ୍ତାନମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି જેપરી જ્યોતિર્બિંદુ સ્વરૂપ શિવ પિતા પૂજા હું સ્મારક પાળન કરતા શાળગ્રામ આત્મા બાબા તો જણ જહાંકર ત્રિમૂર્તિ શિવ રૂપરે ગાયન પૂજન હું તુમે શાળગ્રામ આત્મા મને અનક અટ પૂજા તો ઉભય કાંઈક ના બાજ સમાન પૂજ્ય કરી દેવ କେବେବି ଯଦି ତୁମେମାନେ କୌଣସି ଶାଳଗ୍ରାମକୁ ଦେଖୁଛ ତେବେ କଣ ଅନୁଭବ କରୁଛ ଏହି ଶାଳଗ୍ରାମ ଆମମାନଙ୍କର ହିଁ ପ୍ରତୀକ ଅଟେ ଏହିଭଳି ଲାଗୁଛି ତେବେ ବାବା ନିଜର ପିଲାମାନଙ୍କୁ କେବଳ ନିଜ ସମାନ କରୁନାହାନ୍ତି ବରଂ ନିଜ ଠାରୁ ମଧ୍ୟ ଅଧିକ ଶ୍ରେଷ୍ଠ ଏବଂ ପୂଜ୍ୟ କରୁଛନ୍ତି କାରଣ ପିଲାମାନଙ୍କର ପୂଜା ଡବଲ ରୂପରେ ହେଉଥିବା ବେଳେ ବାବାଙ୍କର ପୂଜା କେବଳ ଏକମାତ୍ର ଶିବଲିଙ୍ଗ ରୂପରେ ହିଁ ହେଉଛି ଅର୍ଥାତ୍ ତୁମମାନଙ୍କର ପୂଜା ଶାଳଗ୍ରାମ ରୂପରେ ମଧ୍ୟ ହେଉଛି ଏବଂ ଦେବାତ୍ମା ମାନଙ୍କର ରୂପରେ ମଧ୍ୟ ହେଉଛି ତେଣୁ ବାବାଙ୍କଠାରୁ ମଧ୍ୟ ଅଧିକ ଡବଲ ରୂପର ପୂଜା ପାଇବାର ଅଧିକାରୀ ତୁମେ ଆତ୍ମାମାନେ ହିଁ ଅଟ ଯେପରି ଡବଲ ବିଦେଶୀ ନାମରେ ପରିଚିତ ହେଉଛ ସେହିପରି ଡବଲ ପୂଜ୍ୟ ମଧ୍ୟ ଅଟ ଏହା ବ୍ୟତୀତ ଡବଲ ମୁକୁଟଧଧାରୀ ମଧ୍ୟ ତୁମେମାନେ ହିଁ ହେଉଛ ନିରାକାରୀ ପିତା ହେଉନାହାନ୍ତି କେଉଁଠି କେଉଁଠି ଭକ୍ତମାନେ ଶିବ ପ୍ରତିମା ଉପରେ ମୁକୁଟ ମଧ୍ୟ ପିନ୍ଧାଇ ଦେଉଛନ୍ତି କାହିଁକିନା ଶିବ ବାବା ପିଲାମାନଙ୍କୁ ମୁକୁଟଧାରୀ କରୁଛନ୍ତି ନା କିନ୍ତୁ ବାବା କେବେ ବି ରତ୍ନଜଡ଼ିତ ସୁନା ଚାନ୍ଦିର ମୁକୁଟଧଧାରୀ ହେଉନାହାନ୍ତି କାହିଁକିନା ମୁକୁଟକୁ ସାକାର ରୂପରେ ମସ୍ତକରେ ହିଁ ଧାରଣା କରିବାକୁ ପଡ଼ିଥାଏ ତେବେ ନିରାକାର ବାବାଙ୍କର କ'ଣ ମସ୍ତକ ଅଛି କି ଯେବେକି ତାଙ୍କର ଶରୀର ମଧ୍ୟ ନାହିଁ ତେବେ ମୁକୁଟ କିପରି ପିନ୍ଧିବେ किंतु स्नेह मुकोटा मुकुट पिन्धार देखाइदेऊ तेबे बाबा निजर पिजु आग्रहु तेनो तुम म भित्री खुशी तथा श्रेष्ठ स्थिति रहप दादा जयन्ती अर्थात जन्मदिन पान कोनोसी खुशी अनुभव हेउ नै

କେବେବି କାହାକୁ ସଫଳତା ମିଳିପାରିବ ନାହିଁ ତେଣୁ ବାବା ମଧ୍ୟ ଏକୁଟିଆ କିଛି କରିପାରିବେ ନାହିଁ କିମ୍ବା ପିଲାମାନେ ମଧ୍ୟ ଏକୁଟିଆ କିଛି କରିପାରିବେ ନାହିଁ ଯଦି ବାବା ପିଲାମାନଙ୍କ ସହିତ ସାକାର ରୂପରେ ବା ଆକାରୀ ରୂପରେ ମିଳନ କରିବା ପାଇଁ ମଧ୍ୟ ଚାହିଁବେ ତେବେ ବି ବ୍ରହ୍ମାଙ୍କର ଆଧାର ନେବାକୁ ହିଁ ପଡ଼ିବ ଶିବ ବାବା ବ୍ରହ୍ମାଙ୍କ ବିନା ମଧ୍ୟ କିଛି କରିପାରିବେ ନାହିଁ ଏବଂ ସାକାର ମାଧ୍ୟମ ବିନା ସାକାର ମିଳନ ହୋଇପାରିବ ନାହିଁ ତେଣୁ ବାବାଙ୍କର ପିଲାମାନଙ୍କ ପ୍ରତି ଏବଂ ପିଲାମାନଙ୍କର ବାବାଙ୍କ ପ୍ରତି କେତେ ନିବିଡ଼ ସ୍ନେହ ରହିଛି ବିନା କିଛି କରିପାରିବେ ନାହିଁ ଯଦି ବାବାଙ୍କୁ ସାଥିରେ ନ ଦେଖି ଦୂରେଇ ଦେଲ ଯଦି ବାବାଙ୍କୁ ସାଥିରେ ନ ରଖି ଦୂରେଇ ଦେଲ ତେବେ ଏଗୁଡା କିଛି କରିପାରିବ ବାବା ମଧ୍ୟ କିଛି କରିପାରିବେ କି ନା ବାବା ମଧ୍ୟ କରିପାରିବେ ନାହିଁ ତେଣୁ ଏହିଭଳି ବାବା ଏବଂ ପିଲାମାନଙ୍କର ଏକାଠି ଦିବ୍ୟ ଜନ୍ମ ନେବା ଏକାଠି ବିଶ୍ୱ ପରିବର୍ତ୍ତନର ସେବା କରିବା ଏବଂ ଏକାସାଥିରେ ନିଜର ମିଠା ଘର ଶାନ୍ତି ଧାମକୁ ଯିବା ମଧ୍ୟ ଡ୍ରାମାର ଅବିନାଶୀ ନିର୍ଦ୍ଧାର୍ଯ୍ୟ ଅଟେ ଏହାକୁ କେହି ବଦଳାଇ ପାରିବେ ନାହିଁ ତେବେ ଏହି ନିର୍ଦ୍ଧାର୍ଯ୍ୟ ତ ବହୁତ ଭଲ ନା ପ୍ରିୟ ଲାଗୁଛି ନା ତେବେ ଆଜି ତୁମେ ସବୁ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା ନିଜର ଜନ୍ମଦିନ ପାଳନ କରିବାକୁ ଆସିଛ ବାବା ତ କହିବେ ତୁମ ମାନଙ୍କର ଏବଂ ତୁମେମାନେ କହିବ ବାବାଙ୍କର ତେବେ ଏହି ଦିବ୍ୟ ଅବତରଣ ଯାହାକୁ ଶିବ ଜୟନ୍ତୀ ବା ଶିବରାତ୍ରୀ କୁହାଯାଉଛି ତାହା ଆତ୍ମା ମାନଙ୍କ ପାଇଁ କେତେ ସ୍ନେହ ଭରା ଏବଂ ସୁଖ ଭରା ଅବତରଣ ଅଟେ ଯାହାକି ସତ୍ୟ ଯୁଗରେ ମଧ୍ୟ ଏହିଭଳି ଜନ୍ମ ଦିବସ ପାଳନ କରିବ ନାହିଁ ସେଠାରେ ତ ଆତ୍ମା ମାନେ ଆତ୍ମା ମାନଙ୍କର ହିଁ ଜନ୍ମଦିନ ପାଳନ କରିବେ କିନ୍ତୁ ବର୍ତ୍ତମାନ ସମୟରେ ଆତ୍ମାମାନେ ପରମାତ୍ମା ପିତାଙ୍କର ଜନ୍ମ ଦିବସ ପାଳନ କରୁଛନ୍ତି ଏକ ସମୟରେ ପିତାଙ୍କର ମଧ୍ୟ ହୋଇଥିବ ଏବଂ ପିଲାମାନଙ୍କର ମଧ୍ୟ ହୋଇଥିବ ଏଭଳି କେବେ ହୁଏ କି ଯଦି ବି ତାରିଖ ଏକା ହୋଇପାରେ କିନ୍ତୁ ବର୍ଷର ବା ମାସର ବା ତିଥିର ପାର୍ଥକ୍ୟ ନିଶ୍ଚିତ ଥିବ କିନ୍ତୁ ଏହି ଅବତରଣ ଦିବସଟି କେତେ ବିଚିତ୍ର ଅଟେ ଯାହାକି ପିତାଙ୍କର ଏବଂ ପିଲାମାନଙ୍କର ସବୁକିଛି ସମାନ ଅଟେ ତେଣୁ ଏହି ସ୍ମାରକୀ ଦିବସରେ ବିଶେଷ କରି ଭକ୍ତମାନେ ମଧ୍ୟ ଦୁଇଟି ବିଶେଷତାକୁ ସମ୍ମୁଖରେ ରଖି ଏହି ଦିବସଟିକୁ ପାଳନ କରୁଛନ୍ତି ତେବେ ସେହି ଦୁଇଟି ବିଶେଷତା କ'ଣ ଗୋଟିଏ ହେଲା ବିଶେଷ ଭାବରେ ବ୍ରତ ରଖିଥାନ୍ତି ଏବଂ ଦ୍ୱିତୀୟରେ ନିଜକୁ ସମର୍ପିତ କରିବା ପରିବର୍ତ୍ତେ ଅନ୍ୟ କାହାକୁ ବଳି ଚଢ଼ାଇଥାନ୍ତି ତେବେ ବଳି ଚଢ଼ାଇବା ଏବଂ ବ୍ରତ ରଖିବା ଏହି ଦୁଇଟି ଯାକ ବିଶେଷତା ଏହି ଦିବସର ହିଁ ସ୍ମାରକୀ ଅଟେ ତେଣୁ ଭକ୍ତମାନେ ତ ସେବନ ଅନେକ ପ୍ରକାରର ବ୍ରତ ରଖିଥାନ୍ତି କେହି କେହି ଭୋଜନର ବ୍ରତ ରଖିଥାନ୍ତି ଅର୍ଥାତ୍ ଉପବାସ କରିଥାନ୍ତି ଆଉ କେହି ଉଜାଗର ରହିଥାନ୍ତି ଏବଂ ଆଉ କେହି ଦୂର ଦୂରାନ୍ତରୁ ଚାଲି ଚାଲି ଆସିବାର ବ୍ରତ ରଖିଥାନ୍ତି କିନ୍ତୁ ସମସ୍ତେ ଯେତେ ବି ଥକି ପଡ଼ିଲେ ମଧ୍ୟ ନିଜର ବ୍ରତକୁ ନିଶ୍ଚିତ ପୂରଣ କରନ୍ତି ଚାହେଁ ସେଥିପାଇଁ କେବେ ବି କେତେଦିନ ବି ଲାଗିଯାଉ ବା ସମୟ ଲାଗିଯାଉ କିନ୍ତୁ ବ୍ରତକୁ ଛାଡି ନଥାନ୍ତି ତେଣୁ ଏହି ସବୁ ସ୍ମାରକୀ ଗୁଡ଼ିକ ଭକ୍ତମାନେ କେଉଁଠୁ କପି କରିଛନ୍ତି ତେବେ ତୁମମାନଙ୍କର ହେଲା ସମ୍ପୂର୍ଣ୍ଣ ବ୍ରାହ୍ମଣ ଜୀବନର ବ୍ରତ ଏବଂ ଭକ୍ତମାନଙ୍କର ହେଲା ଗୋଟିଏ ଦିନର ବ୍ରତ ତୁମେମାନେ ମଧ୍ୟ ଯେତେବେଳେ ବ୍ରାହ୍ମଣ ଜନ୍ମ ବା ଦିବ୍ୟ ଜନ୍ମ ନେଇଥିଲ ସେତେବେଳେ କେଉଁ କଥାର ବ୍ରତ ଧାରଣ କରିଥିଲ ସର୍ବଦା ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହେବାର ବ୍ରତ ଧାରଣ କରିଥିଲ ନା କିଛି କିଛି ଅଜ୍ଞାନ ନିଦ୍ରାରେ ଶୋଇ ରହିବାର ବ୍ରତ ରଖିଥିଲ ବା କିଛି କିଛି ଢୁଳାଇବାର ବ୍ରତ ରଖିଥିଲ ତେବେ ତୁମେ ସମସ୍ତେ ଶିବ ଜୟନ୍ତୀରେ ବା ଦିବ୍ୟ ଜନ୍ମ ଦିବସରେ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହେବାର ବ୍ରତ ରଖିଛ ସେଥିପାଇଁ ହିଁ ଭକ୍ତମାନେ ସ୍ମାରକୀ ରୂପରେ ଉଜାଗର ରହିବାର ବ୍ରତ ରଖିଛନ୍ତି ଏବଂ ତୁମେ ସମସ୍ତେ ଏବେ ଶୁଦ୍ଧ ଭୋଜନ ସ୍ୱୀକାର କରିବାର ବ୍ରତ ରଖିଛ ସେଥିପାଇଁ ଭକ୍ତମାନେ ମଧ୍ୟ ଯେତେ ବି କଷ୍ଟ ହେଉ ଚାହେଁ ବେମାର ମଧ୍ୟ ହୋଇଯାଆନ୍ତୁ କିନ୍ତୁ ଭୋଜନର ବ୍ରତକୁ କେବେ ବି ଭାଙ୍ଗିବେ ନାହିଁ ତେଣୁ ତୁମେମାନେ ମଧ୍ୟ ମାନସିକ ରୂପରେ ହେଉ ବା ଶାରୀରିକ ରୂପରେ ହେଉ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ବ୍ରତ ଭାଙ୍ଗି ଦେଉଛ କି କେବେ କେବେ କିଛି କିଛି ମିଶାମିଶି କରି ଖାଇଦେଉଛ କି କେହି ତ ଦେଖୁନାହାନ୍ତି ଚାଲ ଖାଇଦେବା ନିଜର ନିୟମକୁ ପକ୍କା ରଖିଛ ନା এবার কিছি কিছু বি কঞ্চা আছ কেবে দেখি দেখি টিকিয়ে মনে হচ্ছে কি একাভড়ি ভোজন খাই খাই কেবে মনে হচ্ছে কি অন্য জিনিস কিছু খাই দি আচ্ছা এতে আমা অস্ট্রেয়া ইউরোপ এসিয়া বা রাশিয়া সমস্ত পক্কা আছ না না কিছু কিছু কঞ্চা আছ তেবসবুব ডবল বিদেশি মানে এতে পাস হয়ে যাইছ এবং ভারতবাসী পিলা মানে তো পূর্বু হি পাশ হয়ে যাই না ଭାରତବାଲାଙ୍କୁ ତ ପୁଣି ବି ସହଜ ଅଟେ କିନ୍ତୁ ଡବଲ୍ ବିଦେଶୀଙ୍କୁ ଏଥିରେ ଡବଲ୍ ମେହନତ କରିବାକୁ ପଡ଼ୁଛି ପୁଣି ବି ପାସ୍ ହୋଇଯାଇଛ ସେଥିପାଇଁ ଅଭିନନ୍ଦନ ତେବେ ଗୋଟିଏ ହେଲା ଜନ୍ମଦିନର ଅଭିନନ୍ଦନ ଦ୍ୱିତୀୟରେ ହେଲା ପାସ୍ ହେବାର ଅଭିନନ୍ଦନ ତୃତୀୟରେ କେବେ ବି ହଲଚଲରେ ନ ଆସି ସର୍ବଦା ଅଚଲ ରହିବାର ପାସ୍ ଅଟେ ଏଥିରେ କିନ୍ତୁ କହୁଛନ୍ତି କ'ଣ କରିବୁ କେବେ କେବେ ଫେଲ ହୋଇଯାଉଛୁ ଆଜି ବାପ ଦାଦା ଡବଲ୍ ବିଦେଶୀ ପିଲାମାନଙ୍କ ପାଇଁ ବହୁତ ରମଣୀକ ଭାଷାର ପ୍ରୟୋଗ କରିଛନ୍ତି କାହିଁକିନା ଡବଲ ବିଦେଶୀମାନେ ଏନ୍ଜୟ କରିବା ପାଇଁ ଅର୍ଥାତ୍ ଖୁସି ମନାଇବା ପାଇଁ ଅଧିକ ପସନ୍ଦ କରନ୍ତି ନା ଭାବନ୍ତି କିଛି ହେବା ଦରକାର କିଛି ଖୁସି ମନେଇବାର କାର୍ଯ୍ୟକ୍ରମ କରିବା ଦରକାର ଏମିତି ଖାଲି ଶାନ୍ତ ସ୍ଥିତିରେ କ'ଣ ବସି ରହିବା ତେଣୁ ବାପ ଦାଦା ଆଜିର ଏହି ଶିବରାତ୍ରୀ ଅବସରରେ ଏହିସବୁ ଶବ୍ଦର ସମସ୍ତଙ୍କ ଦ୍ଵାରା ଦୃଢ଼ ବ୍ରତ ଧାରଣ କରାଉଛନ୍ତି तपाई तुमे समस्ते व्रत अर्थात् प्रतिज्ञापा प्रस्तुत एहा छेबिसे टिके कष्टकर अटे प्रथमे त कष्टकर नाही एही प्रतिज्ञा करा पई प्रस्तुत छंती जे पर्यंत संकल्प रे दृढता से पर्यंत सफलता जदी संकल्प नै किंतु सङ्कल्प दृढ़ता नथिबो ତେବେ ଦୁର୍ବଳତା ଆସିଯିବ ଅଧିକାଂଶ କ୍ଷେତ୍ରରେ ଦୁର୍ବଳତାର ଶବ୍ଦ ଏହା ହିଁ କହିଥାନ୍ତି କଣ କରିବ ଅର୍ଥାତ୍ ତେଣୁ ବର୍ତ୍ତମାନ ଆଉ ଶବ୍ଦ କୁହ ନାହିଁ କିନ୍ତୁ ପରିବର୍ତ୍ତେ କଣ କହିବ ଫ୍ଲାଏ ଅର୍ଥାତ୍ ଉଡିବା ତେଣୁ ଯେତେବେଳେ ବି ହ୍ୱାଡ ଶବ୍ଦ ଆସୁଛି ତେବେ ବ୍ରାହ୍ମଣ ମାନଙ୍କ ଡିକସିନିବର୍ତ୍ତେ ଶବ୍ଦ ଅଛି ଆଉ ଗୋଟିଏ ଶବ୍ଦ କଣ କହୁଛ ହ୍ୱାଏ ଅର୍ଥାତ କାହିଁକି

झड तूफाण कण भल लागे की सांगा या शब्द गुडिक ही दुर्बळता कु निमंत्रण दे थांबते शब्द गुडिक ही व्यर्थ संकल्पर द्वारा खोली थांबते ते चिंता था कर भी व्यर्थ संकल्पर धाडी लागि जायतवेळी केव शब्दर धाडी लागि थेट सब शब्द गुडिकर धाडी लागिथे ना हुत काहीके शब्दर धाडी लागिथ नच कण बाकी किपरीर धाडी लागिथ

କିନ୍ତୁ ସେମାନେ ଏହାକୁ ହଦ୍ ରୂପରେ ଅର୍ଥାତ୍ ଗୋଟିଏ ଦିନ ପାଇଁ ସ୍ମାରକୀ ରୂପରେ ପାଳନ କରୁଛନ୍ତି ତେଣୁ ଏହିଭରି ଦୃଢ଼ ସଂକଳ୍ପର ବ୍ରତ ଧାରଣ କରିବା ହିଁ ଶିବ ଜୟନ୍ତୀ ବା ଶିବରାତ୍ରୀ ପାଳନ କରିବା ତେବେ ପାଳନ କରିବା ଅର୍ଥ ସେହିଭଳି ହୋଇଯିବା ଏମିତି ନୁହେଁ ଯେ କେବଳ କେକ୍ କାଟି ଦେଇ ଲାଇଟ୍ ଚଳାଇଦେଲ ଦୀପ ଚଳାଇଦେଲ ଶିବ ଜୟନ୍ତୀ ପାଳନ ହୋଇଗଲାନା ଯଦିଓ ଏହି ସବୁ ମନୋରଞ୍ଜନ ମଧ୍ୟ ଆବଶ୍ୟକ କିନ୍ତୁ ଏହା ସହିତ ଆଉ କିଛି କାଟିବାକୁ ହେବ ଏବଂ କିଛି ଜଳାଇବାକୁ ମଧ୍ୟ ହେବ ଗୋଟିଏ ପଟେ ଦୀପ ବା ମହମ୍ବତୀ ଜଳାଉଛ ଦ୍ୱିତୀୟରେ କେକ୍ ମଧ୍ୟ କାଟୁଛ ତୃତୀୟରେ ପତାକା ମଧ୍ୟ ଜଳାଉଛ ଚତୁର୍ଥରେ ଗୀତ ମଧ୍ୟ ଗାଉଛ ପଞ୍ଚମରେ ନୃତ୍ୟ ମଧ୍ୟ କରୁଛ ଆଉ କଣ ସବୁ କରୁଛ ମିଠା ବାଣ୍ଟୁଛ ଏବଂ ଖାଉଛ ତେଣୁ ବର୍ତ୍ତମାନ ଏହି ଛଅଟି କଥା ହିଁ କରିବାକୁ ପଡ଼ିବ ପ୍ରଥମେ ତ ନିଜ ମନ ଭିତରେ ଦୃଢ଼ ସଂକଳ୍ପର ଦୀପ ଜଳାଉଛ ଏବେଠାରୁ ମୋତେ ଦୃଢ଼ତା ଦ୍ୱାରା ସଫଳତା ପ୍ରାପ୍ତ କରିବାକୁ ହିଁ ହେବ ହଁ ଦେଖିବା କିଏ ଜାଣିଛି ଏସବୁ ନୁହେଁ ନିଶ୍ଚିତ ହେବ ମୁଁ ନିଶ୍ଚିତ କରିବି ଦେଖିବି କରିବି ନୁହେଁ ନିଶ୍ଚିତ ହେବ ଦ୍ୱିତୀୟ କଥା ହେଲା କେକ୍ କେଉଁ କଥାର କାଟିବ କେକ୍କୁ କେହି ପୁରା ଖାଆନ୍ତି ନାହିଁ କାଟିକରି ଖାଆନ୍ତି ତେବେ ତୁମେମାନେ କଣ କାଟିବ ସମ୍ପର୍ଣ୍ଣ ହେବା ପାଇଁ ବା ସମ୍ପୂର୍ଣ୍ଣ ହେବା ପାଇଁ ଯାହା ସବୁ ସଂକଳ୍ପ ମାତ୍ରାରେ ବାଧା ସୃଷ୍ଟି କରୁଛି ସେଗୁଡ଼ିକୁ ଏବେଠାରୁ କାଟିଦିଅ ସମାପ୍ତ କରିଦିଅ ଏବଂ ଯେଉଁ ସବୁ ଦୁର୍ବଳତା ଗୁଡ଼ିକ ନିଜ ଭିତରେ ରହୁଛି ସେଗୁଡ଼ିକୁ ତ୍ୟାଗ କରି ଶକ୍ତି ଧାରଣ କରିବାର କେକ୍ ମୁଖରେ ଦିଅ ପ୍ରଥମେ କାଟି ତାପରେ ମୁଖ ଦ୍ଵାରା ଖାଅ ଏବେ ବୁଝିଲ କେଉଁ କଥାର ପତାକା ଉଡ଼ାଇବ

ମୋତେ ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହିଁ ହେବ ତାହା ହେଲେ କିପରି କରିବ ସର୍ବଦା ନିଜର ସଂକଳ୍ପ ବାଣୀ ଏବଂ କର୍ମ ଦ୍ଵାରା ଦିଲ୍ଲୀ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ପତାକା ଉଡ଼ାଅ ଏବଂ ସର୍ବଦା ଖୁସିରେ ରହିବାର ନୃତ୍ୟ କରୁଥା କେବେ ଖୁସି କେବେ ଉଦାସୀ ଏପରି ନୁହେଁ ଯେତେବେଳେ ବି ଉଦାସ ହୋଇଯାଉଛ ସେତେବେଳେ ନିଜର ଗୋଟିଏ ଫଟୋ ଉଠାଅ ଏବଂ ଯେତେବେଳେ ଖୁସିରେ ରହୁଛ ସେତେବେଳେ ମଧ୍ୟ ଫଟୋ ଉଠାଅ তাপরে দুইটি চাকা ফটো কু একাঠি রখ এবং দেখ কেউটি ভাল লাগুছি মু ইয়ে না সিয়ে তেনু সর্বদা হাসি রহিবার এবং খুশি রহিবার হি নৃত্য কর যাহা কিছু হই যাও কে কেতে বি তোমার খুশি কু চোরাই নেবা কু চেষ্টা করু কাহিকি না মায়া কাহানা কাহা দ্বারা করাইব না তেনু কিছু বি হয়ে যাও যে যেতে বি কোনসি না কোনসি প্রকারে খুশি কু কম করিবা কু বাহাজাই দেবা কু ହଜାଇ ଦେବାକୁ ଚେଷ୍ଟା କରୁ କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେଦିନ ପର୍ଯ୍ୟନ୍ତ ଖୁସିରେ ରହିବାକୁ ହିଁ ହେବ ଏହିଭଳି ପକ୍କା ବ୍ରତ ଧାରଣ କରିଛ ନା ଯଦି ଚାହିଁବ ତେବେ କ'ଣ ନ କରିପାରିବ ୱିଲ ପାୱାର ଅର୍ଥାତ୍ ଦୃଢ଼ ମନୋବଳ ତ ଅଛି ନା ତେବେ ଯାହା ପାଖରେ ଦୃଢ଼ ମନୋବଳ ଅଛି ସେ କ'ଣ ନ କରିପାରିବ ଯଦି ତୁମେ ମାଷ୍ଟର ସର୍ବଶକ୍ତିମାନ ଆତ୍ମା କରି ନ ପାରିବ ତେବେ ଆଉ କିଏ କରିବ କ'ଣ ଆଉ କିଏ ଜନ୍ମ ହେବ କି ତୁମେମାନେ ହିଁ ଅଟନା ମାଳାର ଦାନ ତ ତୁମମାନଙ୍କୁ ହିଁ ହେବାକୁ ପଡ଼ିବ ନା ଆଉ କାହାକୁ ଅପେକ୍ଷା କରିଛ କି ପ୍ରଥମ ଶ୍ରେଣୀରେ ଆସିବାର ଅଛି ନା ନା ସେକେଣ୍ଡ ହେଲେ ମଧ୍ୟ ଚଳିବ ତେଣୁ ଏହିଭଳି ଦୃଢ଼ ସଂକଳ୍ପ ଅର୍ଥାତ୍ ପ୍ରତିଜ୍ଞା କର ଯେ ବଞ୍ଚିଥିବା ପର୍ଯ୍ୟନ୍ତ ଖୁସିରେ ରହିବାକୁ ହିଁ ହେବ ଏବଂ ଯିଏ ନିଜେ ଖୁସିରେ ରହିବ ସେ ସର୍ବଦା ଖୁସିରେ ମିଠାଇ ବାଣ୍ଟି ପାରିବ ତୁଳା ମିଠେଇ ଦ୍ଵାରା ତ କେବଳ ମୁଖ ମିଠା ହୋଇଥାଏ କିନ୍ତୁ ଏହି ମିଠେଇ ଦ୍ଵାରା ଶରୀର ମନ ହୃଦୟ ସବୁ କିଛି ଖୁସି ହୋଇଯାଏ ତେଣୁ ଏହି ମିଠେଇ ବାଣ୍ଟ ତା ଛଡ଼ା ତୁମେମାନେ ସର୍ବଦା କେଉଁ ଗୀତ ଗାଉଛ ମିଠା ବାବା ପ୍ୟାରା ବାବା ମୀରା ବାବା ଏହି ଗୀତ ଗାଉଛ ନା ତେଣୁ ସର୍ବଦା ଏହି ଗୀତ ଆପେ ଆପେ ବାଜୁଥାଉ ଏମିତି ନୁହେଁ ଯେ ବ୍ୟାଟେରୀ ସରିଗଲେ ଗୀତ ଶେଷ ହୋଇଯିବ ବା ଧୀର ହୋଇଯିବ ନା ତେବେ ବ୍ୟାଟେରୀ ଦୁର୍ବଳ ହୋଇଗଲେ କିପରି ଗୀତ ଗାଉଛ ଜାଣିଛ ସମସ୍ତଙ୍କର ତ ଅନୁଭବ ଅଛି ନା ତାପରେ କଣ ହୁଏ ବାବା ତ ମୋର ଅଟନ୍ତି ଏହିଭଳି ତ ଶବ୍ଦ ଆସିଥାଏ କେବଳ ମେରା ବାବା କୁହନ୍ତି ନାହିଁ ବାବା ତ ମୋର ହିଁ ଅଟନ୍ତି ଏହିଭଳି ତ ଶବ୍ଦର ମିଶ୍ରଣ ହୋଇଯାଏ ଏବଂ ବ୍ୟାଟେରୀ ଯେତେବେଳେ ସ୍ଲୋ ହୋଇଯାଏ ସେତେବେଳେ କଣ୍ଠସ୍ୱର ମଧ୍ୟ ସ୍ଲୋ ଅର୍ଥାତ୍ ଧୀର ହୋଇଯାଏ ସେଥିରେ ତ ଶବ୍ଦ ମିଶିଯାଏ ମୀରା ବାବା ଶବ୍ଦ ନିଶାର ସହିତ କୁହନ୍ତି ନାହିଁ ବାବା ମୋର ତ ଅଟନ୍ତି ଏହିପରି କୁହନ୍ତି ତେବେ ଶିବରାତ୍ରୀ ପାଳନ କରିବା ଅର୍ଥ ଏହିଭଳି ସବୁ ଦୃଢ ପ୍ରତି ଶିବରାତ୍ରୀ ପାଳନ କରିଛ ନା ଭାବିଚିନ୍ତି ପଛରେ ଉତ୍ତର ଦେବ ଆଚ୍ଛା ବହୁତ ବୁଦ୍ଧିମାନ ଅଟ ଏବେ ଏବେ ଭାବୁଛ ଡବଲ ବିଦେଶୀ ଅଟନା ସେଥିପାଇଁ ଡବଲ ଚତୁର ମଧ୍ୟ ଅଟ ଆଚ୍ଛା ଡବଲ ବିଦେଶୀମାନେ ମଧୁବନରେ କେଉଁ ବିଶେଷ ସେବା କରୁଛନ୍ତି କ'ଣ କରିଛନ୍ତି ବ୍ରହ୍ମବାବାଙ୍କ ପ୍ରତ୍ୟକ୍ଷ କରିଛନ୍ତି ଡାକଟିକଟର ଉଦ୍ଘାଟନ ଉତ୍ସବ ପାଳନ କରିଛ ସେଥିପାଇଁ ବିଶେଷ ଭାଗ ପରି ଯୋଗ କରିଛନ୍ ଯେହେତୁ ଶକ୍ତିଶାଳୀ ଯୋଗ କରିଛ ତେଣୁ ବିଘ୍ନ ବିନାଶକ ହୋଇଗଲ ନା ଚାହେଁ ମଧୁବନ ନିବାସୀମାନଙ୍କର ଯୋଗ ଦ୍ୱାରା ହେଉ ଚାହେଁ ଡବଲ ବିଦେଶୀମାନଙ୍କର ଯୋଗ ଦ୍ୱାରା ହେଉ ଚାହେଁ ଚାରିଆଡ଼ର ବ୍ରାହ୍ମଣ ପିଲାମାନଙ୍କର ଯୋଗ ଦ୍ୱାରା ହେଉ ଚମତ୍କାର ତ ହେଲା ନା କାହିଁକି ନା ଚାରିଆଡର ପିଲାମାନଙ୍କର କେବଳ ଗୋଟିଏ ସଂକଳ୍ପ ଥିଲା ଯେ ବ୍ରହ୍ମା ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହିଁ ହେବ କିନ୍ତୁ କେହି ଦୌଡ଼ା ଧାଁ କରିବାର ସେବା କରୁଛନ୍ତି ତ ଆଉ କେହି ମାନସିକ ସେବା ମଧ୍ୟ କରିଛନ୍ତି କେହି ବାଣୀ ଦ୍ଵାରା ମଧ୍ୟ ସେବା କରିଛନ୍ତି କିନ୍ତୁ ଯେଉଁମାନେ ବି ଯେଉଁ ସେବା ଯୋଗଯୁକ୍ତ ହୋଇ କରିଛନ୍ତି ସେଇ ସବୁ ସେବାଧାରୀ ମାନଙ୍କୁ ବାପ ଦାଦା ସଫଳତାର ଅଭିନନ୍ଦନ ଦେଉଛନ୍ତି ଏବେ କେତେ ଖୁସି ଲାଗୁଛି କାହିଁକି ନା ବ୍ରହ୍ମା ବାବାଙ୍କ ସହିତ ସମସ୍ତଙ୍କର ଅତି ସୂକ୍ଷ୍ମ ଆନ୍ତରିକ ସ୍ନେହ ରହିଛି ତେବେ ସମସ୍ତେ ବ୍ରହ୍ମା ବାବାଙ୍କୁ ଦେଖୁଛ ନା କେବଳ ଜାଣିଛ କଣ କହୁଛ ଦେଖୁଛ ନା କେବଳ ଜାଣିଛ ଯେଉଁମାନେ କହୁଛନ୍ତି ଆମେ ଦେଖୁଛୁ ସେମାନେ ହାତ ଉଠାନ୍ତୁ ଯେଉଁମାନେ କହୁଛନ୍ତି ଜାଣିଛୁ ତ ନିଶ୍ଚିତ କିନ୍ତୁ ଏବେ ଦେଖନ୍ତୁ ସେମାନେ ମଧ୍ୟ ହାତ ଉଠାନ୍ତୁ ଆଚ୍ଛା ଅନୁଭବ କରିଛ ବ୍ରହ୍ମା ବାବା ଆମର ପିତା ଅଟନ୍ତି ଏହିଭଳି ଅନୁଭବ କରିଛ କାହିଁକି ନା ଅନୁଭବ ମଧ୍ୟ ଗୋଟିଏ ଆଖି ଯେପରି ସ୍ଥୁଳ ନେତ୍ର ଦ୍ଵାରା ସବୁ କିଛି ଦେଖିହୁଏ ସେହିପରି ସବୁଠାରୁ ବଡ ନେତ୍ର ହେଲା ଅନୁଭବର ନେତ୍ର ଯଦି ଅନୁଭବର ନେତ୍ର ଦ୍ଵାରା ଦେଖିଛ ତେବେ ମଧ୍ୟ ଦେଖିଛ ବୋଲି କୁହାଯିବ ଯଦି ଅନୁଭବ ମଧ୍ୟ କରିନାହ ଏବଂ ଅବ୍ୟକ୍ତ ରୂପରେ ଅବ୍ୟକ୍ତ ସ୍ଥିତି ଦ୍ଵାରା ମଧ୍ୟ तबे नीचर नाम दादी माने तुमको अनुभव गराइदे एचित रुह नै काहीँकना अन्य बाबांकर अनुभव ब्रह्माबाभव गराउछ कि निजे ना नह तबे यहाँ भल कथा नुहेँसम्म जति बेला ब्रह्मबा चित् सम्मुखले बसुछ चित्र द्वारा चैतन्य मिलनर वार्तालाप करिवार उत्तर मिल्छ ନାହିଁ ମିଳୁଛି ନା ଯେହେତୁ ପିତା ଅଟନ୍ତି ସେଥିପାଇଁ ତ ଶୁଣୁଛନ୍ତି ଏବଂ ଦେଉଛନ୍ତି ପୁଣି ବି ଏହି ଅନୁଭବରୁ ବଞ୍ଚିତ ରୁହ ନାହିଁ ବୁଝିଲ ସମସ୍ତେ ଯେଉଁ ସବୁ ସେବା କରିଛ ବିଶେଷ କରି ଭାରତବାସୀ ପିଲାମାନେ ସେବା କରିବାର ସୁଯୋଗ ଅଧିକ ପାଇଛନ୍ତି ତେଣୁ ବାପଦାଦା କାହାର ନାମ ଶୁଣାଉ ନାହାନ୍ତି କିନ୍ତୁ ସମସ୍ତେ ନିଜ ନିଜର ସେବା ପ୍ରତିଦାନ ରୂପରେ ନାମ ସହିତ ଅଭିନନ୍ଦନ ସ୍ୱୀକାର କର ଡବଲ ବିଦେଶୀ ମାନଙ୍କୁ ମଧ୍ୟ ସେବାର ସୁଯୋଗ ମିଳିଗଲା ତେଣୁ ବହୁତ ଭଲ ଲାଗିଲା ନା खुसी रे नचा चारिआर ब्राह्मण जन्म र बाब्य जन्म र अधिकारी आत्मा सर्वदा बाबा सहित एकाठी रह निकटतम आत्मा म सर्वदा डबल पूज्य स्वरूप रे स्मृति रे समर्थ आत्मा म सर्वदा दृढसङ्कल्प बा दृढ व्रतको पान गर् सफलतार अधिकारि आत्मा सर्वदा निजे खुशी खुशी रे रे रहिबा सहित अन्य को मध्य खुसी रुसी रकुवा सौभाग्यशा सन्तु त्रिदेवको रचयिता पिताको ए ब्रह्माबा विशेषकरी जन्मदिवस उपलक्षे एवं स्नेहपूर्ण शुभेच्छा त सहित स सर्वश्रेष्ठ आत्मा को नमस्ते आत्मिक संतान मान आत्मिक पिता नमस्ते नमस्ते बरदार निजर श्रेष्ठ स्थित द्वारा भटकुवा आत्मा मान श्रेष्ठ लक्ष्य पहुँचाऊ ज्योतिष स्वरूप हुआ। जेपरि स्थूल आलोक निकट को निकटको पतंग माने आपे आसी आपे था तुम्हें चमकुवा तारा मान निकट को भटकुता आत्मा माने आपे आपे, आपे तीव्र गति रे आसबे त्यति समस्त म चमकुवा तारका देख्यास गर शरीर देखा देखिँदै दृष्टि सर्वदा चमकुवा यही भले आत्मिक दृष्टि स्वाभाविक हुन्छ त्यति बेला तुमर श्रेष्ठ स्थितिद्वारा भटकुत्ा आत्मा जथार्थ लक्ष्य मिले स्लोगान सेवार महत्व को जानी सर्वदा कौन सी कौनसी सेवे व्यस्त रोकवा आत्मा ही अलराउंड सेवाधारी